भाई मैंने पुनः सकारात्मक छोट मिनी ब्लॉग को चलते देखा ठाकुर मूर्ति सब केमी मूर्ति तो आम मिसिन ये मूर्ति शिव गौतम बुद्ध भिडियो करके रखी भिडियो पकई नी कहना आगुरी यूट्यूब चैनल नथिला तो एबे से वीडियो थी तो एबे पकई दूसरी माने तो वीडियोटा केमी लगुच निश्चित जनइबे कमेंट निश्चित जनइबे रासलीला मूल्य तुम शुणिले तुम भी आश्चर्य हो आगू चल से भाई भी कहे मूल्य केते टका ये फिनिशिंग है फिनिशिंग ये कौन घर ना ना ब्रह्मांगर हाँ ब्रह्मांग मूर्ति ये ब्रह्मांग मूर्ति एटा ब्रह्मांगर सब मूर्ति चलो हनुमान रूप चाइना ये समुदाय कोटी अधिका बड़ बड़ जिन ये मूर्ति तो 20 लाख 10 लाख सियाड़े बिक्री आड़े 5 लाख मूर्ति तो ब्रह्मांकर सी मूर्ति मुगुनी पथर नाली पथर ना कम कलार ये आम ईर जिनसटा कारुकार्य को माने ये कर सरकार तरफ ये साहित्य मिलवा दरकार तुम मान ये नाली पथरटा केते नौ लक्षे टका विरल मूर्ति हाँ हाथ कारुकार्य कलार जिन संस्कृति आम बचा दरकार ओडिशा कला कला बुद्धदेव मूर्ति हाँ भाई आम शिल्पी महोदय को देखु जहाँ धन्यवाद भाई मोर कला ओडिशा कला को बचे तुमको अशेष अशेष कि सरकारी साहाय्य आपको धन्यवाद से गोटा बुलिकी देखी दियो मेसिन गोटा देख ठाकुर देखी नथिल न मिठी भी झगा मारी चप्पल चका ये मेन गेट तो पशु तो ना भर को तो आम गाँ पिला भी सीट चंद लगुले चल भर को जा तो यू स्टार्ट देखो फास्ट पशु तो भजन सब पटे हो भजन हो
ସବୁ ପ୍ରକାର ଜିନିଷ ବି ଚାଲିଛି ଏଠି। କୀର୍ତ୍ତନ ଭଜନ ସଫିସିଏଣ୍ଟ ଏଠି ଦେଖନ୍ତୁ, ଯୁଆଡ଼କୁ ଅନେଇବେ ଆପଣ ଦେଖନ୍ତୁ। ଦେଖାଉଛି ଏ ବାବାଙ୍କ ନାଁ କମେଣ୍ଟ ମାଧ୍ୟମରେ ଯେଉଁ ଲୋକ ଜାଣିଥିବେ ତ ସେଇ ଲୋକ ତ ବାବାଙ୍କ ନାଁ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ତ ବାବାଙ୍କ ନାଁ କ'ଣ। ତ ଏଇଟା ଆମେ କେଉଁ ଜାଗା ଆସିଛୁ ମୁଁ ବି ଠିକ୍ ସେ ଜାଣିନି, ତ ଇଏ ବାବାଙ୍କ ନାଁ ବି ମୁଁ ଜାଣିନି। ତ ବାବା ବି ମଝିରେ ଅଛନ୍ତି, ଆଗରେ ଘଣ୍ଟୁଆ ବି ଚାଲିଛନ୍ତି, ମୁଁ ଦେଖେଇ ଭିଡ଼ିଓ ମାଧ୍ୟମରେ ରୁହନ୍ତୁ। ତ ଆ ଭିତରେ ବହୁତ ଦେଖ ଏପଟେ ଦୀପ ବି ଲାଗିଛି, ଆ ଦେହରେ ବହୁତ ଭିଡ଼ ଭିତରେ ବାବାଙ୍କ କତିକି ଯିବା ବହୁତ କଷ୍ଟ ହେଉଛି। ତ ମୁଁ ବହୁତରୁ ବହୁତ ଚେଷ୍ଟା କରୁଛି ତ ତମମାନଙ୍କୁ ଠିକ୍ସେ ଦେଖିପାରିବି ବୋଲି। ପାଖକୁ ପୁରେଇ ଦେଉନାହାନ୍ତି, ତ ଆମେ ବି ଚେଷ୍ଟା କରିବା ଯିବା ପାଇଁ, ଦେଖିବା ବାବାଙ୍କ ପାଖକୁ ପୁରା। ଆପଣ ଭଜନ ଶୁଣିପାରୁଥିବେ ବାବାଙ୍କ ପାଟିରୁ। ଠାକୁରଙ୍କ ଟିକେ କହିବା ଭାଇ ଜଣେ ଦର୍ଶନ କରିବା ଆସିଲେ ଏତେ ଭିଡ଼ ଏତେ ଯାଇ ହେଉନି। ଦେଖନ୍ତୁ ବହୁତ ଆନନ୍ଦରେ ବାବା ବି ଭଜନ ଗାଉଛନ୍ତି, ସବୁଥର ବାବା ବୁଲି ବୁଲି ଆସୁଛନ୍ତି, ଆଗରେ ଘଣ୍ଟା ବି ଲଗାଉଛନ୍ତି। ତ ଭିଡ଼ିଓ ଦେଖ କେତେ ଲୋକଙ୍କ ଭିଡ଼ରେ ଆପଣମାନଙ୍କ ପାଇଁ କେତେ ଦେଇଥିବେ ଭିଡ଼ିଓ ଆମେ ଏଠି ବାବାଙ୍କୁ ଛୁଇଁକି ଦର୍ଶନ କରି ଏପଟେ ବି ପଳେଇ ଆସିଲୁ ବାବାଙ୍କ କତିକି ଟିକେ। ବାବାଙ୍କୁ ପୁରା ପାଖାପାଖି ଅଛନ୍ତି ଦେଖ। ତ ଏପଟେ ପାଖକୁ ଟିକେ ପୁରେଇ ଦେଉନାହାନ୍ତି। ନାଚି ଦେଇଛୁ, ନାଚିକି ଆମେ ଆଉ ଗୋଟେ ବାବାଙ୍କ ପାଖକୁ ଗଲୁ। ଆମ ଲୋକ ନାଚୁଛନ୍ତି ସାଇଡ଼୍ରେ, ଦେଖନ୍ତୁ ବହୁତ ଆନନ୍ଦ ଲାଗୁଛି ଏ ଜାଗାରେ। ତ ଆପଣ ଆସିଲେ ଠିଆ ହେଲେ ଆପଣ ଘରୁ ଅଟୋମେଟିକ୍ ଯିବେ ଏ ଜାଗାରେ। ଏତେ ଶାନ୍ତି, ଏତେ ଆନନ୍ଦ ଲାଗୁଛି, ଏତେ ଲୋକଙ୍କ ଭିତରେ ଦେଖ ଏତେ ଆନନ୍ଦ, ଏତେ ଶାନ୍ତି ଏଠି ମିଳୁଛି ଆପଣ ବିଶ୍ୱାସ କରିପାରିବେନି। ଘଣ୍ଟା ଆଗରେ ବାବା ଆସୁଛନ୍ତି, ତାପରେ ବଡ଼ ବାବା ବି ଆସୁଛନ୍ତି। ତ ଆ ଭିତରେ କ'ଣ ଅଛି, କେଉଁ ମୂର୍ତ୍ତି ଅଛି ଆମେ ତ ଦେଖିନୁ କି ଜାଣିନୁ। ତ ଏଠିକା ଲୋକକୁ ମୁଁ ଜଣକୁ ପଚାରି ତ କହିଲେ ବଡ଼ ବାବା ବୋଲିକା। ତ ଆମେ ବି ସେ ବଡ଼ ବାବା ବୋଲି କହୁଛୁ। ସେପଟେ ସାଧୁ ସନ୍ଥ ବି